ୱେଲକମ୍ ଟୁ ଷ୍ଟୁଡେଣ୍ଟସ୍, ମୁଁ ବିନାୟକ, ଶିକ୍ଷା ମନ୍ଦିରର ଶ୍ରେଣୀ ଶିକ୍ଷୟିତ୍ରୀ। ପିଲାମାନେ ଆସ, ଆଜି ସାଧାରଣ ଜ୍ଞାନର ପାଠ 5 ବିଷୟଟି ପଢ଼ିବା। କମ୍ପ୍ୟୁଟର, କମ୍ପ୍ୟୁଟର ବିଷୟବସ୍ତୁକୁ ଯିବା ପୂର୍ବରୁ ପିଲାମାନେ ଆମେ ଜାଣିବା ଯେ ଆଗ କମ୍ପ୍ୟୁଟର କ'ଣ। କମ୍ପ୍ୟୁଟର ବିଷୟରେ ହଁ ଆମେ କେତେକ ଜଣ ଜଣ ପ୍ରଶ୍ନ ଉତ୍ତର ଜାଣିବା କମ୍ପ୍ୟୁଟର, କିନ୍ତୁ ଫାଷ୍ଟ ଜାଣିବା କମ୍ପ୍ୟୁଟର କ'ଣ, କମ୍ପ୍ୟୁଟରକୁ କିଏ ଉଦ୍ଭାବନ କରିଛନ୍ତି, ତା ପିତା କିଏ। ତ କମ୍ପ୍ୟୁଟର ହେଉଛି ଏକ ମେସିନ୍ କିମ୍ବା ଡିଭାଇସ୍, ଯାହା ଏକ ସଫ୍ଟୱେର୍ କିମ୍ବା ହାର୍ଡ଼ୱେର୍ ପ୍ରୋଗ୍ରାମ୍ ଦ୍ୱାରା ପ୍ରଦତ୍ତ ନିର୍ଦ୍ଦେଶାବଳୀ ଉପରେ ଆଧାର କରି ପ୍ରକ୍ରିୟା, ଗଣନା ଏବଂ କାର୍ଯ୍ୟ କରାଇଥାଏ। ଏଥିରେ ଡାଟା ଇନପୁଟ୍ ଗ୍ରହଣ କରିବା ଏବଂ ଏହାକୁ ପ୍ରକ୍ରିୟାକରଣ ଏବଂ ତାପରେ ଆଉଟପୁଟ୍ ଉତ୍ପାଦନ କରିବାର କ୍ଷମତା ଥାଏ। ତ କମ୍ପ୍ୟୁଟରର ଉଦ୍ଭାବକ ହେଉଛନ୍ତି ଚାର୍ଲସ ବାବେଜ୍। ତ ପିଲାମାନେ କମ୍ପ୍ୟୁଟର ବିଷୟ ଜାଣିଲ, ଏଥର ଆସ ଜାଣିବା ଆହୁରି କେତେକ ଜଣ ଜଣ ପ୍ରଶ୍ନ ଉତ୍ତର। 1 ପ୍ରଶ୍ନ, ଗୋଟିଏ କମ୍ପ୍ୟୁଟର ଅସ୍ଥାୟୀ ମେମୋରି କି ଡ୍ୟାସ୍ କୁହାଯାଏ। ସଠିକ ଉତ୍ତରଟି ହେଉଛି ରାମ କୁହାଯାଏ। 2 ପ୍ରଶ୍ନ, ଡ୍ୟାସ୍ ଗୋଟିଏ କମ୍ପ୍ୟୁଟରର ସ୍ଥାୟୀ ଷ୍ଟୋରେଜ୍ ଡିଭାଇସ୍ ଅଟେ, ହାର୍ଡ଼ ଡିସ୍କ। ସଠିକ ଉତ୍ତରଟି କ'ଣ, ହାର୍ଡ଼ ଡିସ୍କ ହେଉଛି ଗୋଟିଏ କମ୍ପ୍ୟୁଟରର ସ୍ଥାୟୀ ଷ୍ଟୋରେଜ୍ ଡିଭାଇସ୍ ଅଟେ। 3 ପ୍ରଶ୍ନ, କିବୋର୍ଡ଼ ସବୁଠାରୁ ଲମ୍ବା କି ବାର୍ର ନାମ ଡ୍ୟାସ୍ ଅଟେ, ସଠିକ ଉତ୍ତରଟି ହେଉଛି ସ୍ପେସ୍ ବାର୍। 4 ପ୍ରଶ୍ନ, ଡ୍ୟାସ୍କୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ, CPU କମ୍ପ୍ୟୁଟରର ବ୍ରେନ୍ କୁହାଯାଏ। 5 ପ୍ରଶ୍ନ, ଗ୍ରାଭିଟି, ଜେରୁଜଲମ, ଲିବର୍ଟି, CIH ଆଦି ଡ୍ୟାସ୍ର ନାମ ଅଟେ, ସଠିକ ଉତ୍ତରଟି ହେଉଛି କମ୍ପ୍ୟୁଟରର ଭୂତାଣୁ। 6 ପ୍ରଶ୍ନ, ଆଲଗୋଲ, କୋବାଲ, ଲୋଗୋ ଆଦି ଡ୍ୟାସ୍ର ନାମ ଅଟେ, ସଠିକ ଉତ୍ତରଟି ହେଉଛି କମ୍ପ୍ୟୁଟରର ଭାଷା। 7 ପ୍ରଶ୍ନ, ଇଣ୍ଟରନେଟ୍ ବ୍ୟବହାର ପାଇଁ ଡ୍ୟାସ୍ର ଉପଯୋଗ କରାଯାଇଥାଏ, ବ୍ରାଉଜର, ସଠିକ ଉତ୍ତରଟି ହେଉଛି ବ୍ରାଉଜରର ଉପଯୋଗ କରାଯାଇଥାଏ। 8 ପ୍ରଶ୍ନ, ଇଣ୍ଟରନେଟ୍ର ଉପଯୋଗ କରାଯାଇ ସଂଘଟିତ ହେଉଥିବା ଅପରାଧକୁ ଡ୍ୟାସ୍ କୁହାଯାଏ, ଯେଉଁ ଅପରାଧଟି କରିଥିବ ଇଣ୍ଟରନେଟ୍ରେ ସେଇଟାକୁ ଡ୍ୟାସ୍ କୁହାଯାଏ, ସଠିକ ଉତ୍ତରଟି ହେଉଛି ସାଇବର କ୍ରାଇମ୍। 9 ପ୍ରଶ୍ନ, ଇଣ୍ଟରନେଟ୍କୁ ସର୍ବପ୍ରଥମେ ଡ୍ୟାସ୍ ବ୍ୟବହାର କରିଥିଲା, କିଏ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରିଥିଲେ, ଆମେରିକାର ସାମରିକ ବିଭାଗ। 10 ପ୍ରଶ୍ନ, ସମସ୍ତ ୱେବ୍ ଆଡ୍ରେସ୍ ଡ୍ୟାସ୍ ସହ ଆରମ୍ଭ ହୁଏ। ଆମେ ଯେତେବେଳେ ଗୁଗୁଲକୁ ଯାଉଛେ, ସେତେବେଳେ କୌଣସି କିଛି ଆମେ ଯେତେବେଳେ ସର୍ଚ୍ଚ କରିବା ଚାହୁଁଛେ, ଫାଷ୍ଟ ଆମେ କ'ଣ ଟାଇପ୍ କରୁଛେ, www, ତ ଏହାର ସଠିକ ଉତ୍ତର ହେଉଛି ସମସ୍ତ ୱେବ୍ ଆଡ୍ରେସ୍ www ସହ ଆରମ୍ଭ ହୁଏ। 11 ପ୍ରଶ୍ନ, ଗୋଟିଏ ୱେବ୍ ପେଜ୍ ଲେଖିବା ପାଇଁ ଡ୍ୟାସ୍ ଭାଷା କରାଯାଏ, HTML ଓର XML ବ୍ୟବହାର କରାଯାଏ। 12 ପ୍ରଶ୍ନ, ଗୋଟିଏ ୱେବସାଇଟ୍ ହୋମ୍ ପେଜ୍ ଡ୍ୟାସ୍କୁ ସୂଚିତ କରେ, ତା'ର ପ୍ରଥମ ପେଜ୍କୁ ସୂଚିତ କରେ, ସଠିକ ଉତ୍ତରଟି ହେଉଛି ପ୍ରଥମ ପେଜ୍। 13 ପ୍ରଶ୍ନ, MS ୱାର୍ଡ଼ରେ ଶବ୍ଦର ବନାନ ତ୍ରୁଟିକୁ ଡ୍ୟାସ୍ ରେଖା ମାଧ୍ୟମରେ ସୂଚିତ କରାଯାଏ, ସଠିକ ଉତ୍ତରଟି ହେଉଛି ନାଲି ରେଖା ମାଧ୍ୟମରେ। 14 ପ୍ରଶ୍ନ, Ctrl+S କମାଣ୍ଡ ଡ୍ୟାସ୍ରେ ସାହାଯ୍ୟ କରେ, ଡକ୍ୟୁମେଣ୍ଟ ଫାଇଲ୍ ସେଭ୍ରେ ସାହାଯ୍ୟ କରେ। 15 ପ୍ରଶ୍ନ, ଡିଲିଟ୍ କରାଯାଇଥିବା ଫାଇଲ୍ ଓ ଫୋଲ୍ଡର ଗୁଡ଼ିକ ଡ୍ୟାସ୍କୁ ଯାଇଥାଏ, ରିସାଇକେଲ୍ ବିନ୍କୁ ଯାଇଥାଏ। ତ ପିଲାମାନେ ଆମେ କମ୍ପ୍ୟୁଟର ବିଷୟରେ ଜାଣିଲୁ, କମ୍ପ୍ୟୁଟର କ'ଣ, କମ୍ପ୍ୟୁଟରର ଉଦ୍ଭାବନ କିଏ କରିଥିଲେ, ଆଉ କେତେକ ଜଣ ଜଣ ପ୍ରଶ୍ନର ଉତ୍ତର ସବୁ ଜାଣିଲୁ। ତ ଏହାକୁ ସବୁ ପିଲାମାନେ ମନେ ରଖିବ ଏବଂ ଗୃହକର୍ମକୁ ଦିଆଗଲା 1-15 ପ୍ରଶ୍ନର ଉତ୍ତର ସମସ୍ତେ କରିକି ଆଣିବ। ଧନ୍ୟବାଦ।